ଘଟଗାମୀରର ସ୍ୱତନ୍ତ୍ର ଉପସ୍ଥାପନରେ ଆଜି ଦେଖନ୍ତୁ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ମହାନତା। ଓଡ଼ିଶାରେ ଜଣେ ଚର୍ଚ୍ଚିତ ଚେହେରା ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ସଦାସର୍ବଦା ବିଭିନ୍ନ ବ୍ୟାନବାଜି ସହ ସେବା ମନୋଭାବ ପାଇଁ ଚର୍ଚ୍ଚାରେ ରହିଆସୁଥିବା ବେଳେ ପୁଣି ଏକ ମହାନୀୟ କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଛନ୍ତି। ଚଳିତ ରଜ ପର୍ବର ଶୁଭ ଅବସରରେ ପିପିଲି ବ୍ଲକ ଶବର ସାହିରେ ପହଞ୍ଚି ଅନାଥ ନିଃସହାୟମାନଙ୍କ ସହିତ ସୁଖ ଦୁଃଖର ସହଭାଗୀ ହୋଇଥିବା ବେଳେ ସାହିର ଛୋଟ ଛୋଟ ଛୁଆମାନଙ୍କ ସହ ମିଶି ରଜ ପର୍ବ ପାଳନ କରିଛନ୍ତି। କୁଆରୀ ଝିଅଙ୍କ ସହ ଦୋଳିରେ ବସି ଦୋଳି ଖେଳୁଛନ୍ତି, ଯାହାର ଦୃଶ୍ୟ ଆମେ ଆମ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଏହାକୁ ନେଇ ଏବେ ରାନୀ ପଣ୍ଡା ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ବିଦାୟ ନେଉଛି ମୁଁ ମନୋଜ। ନମସ୍କାର।